ହ୍ୟାଲୋ ଏଭ୍ରିୱାନ୍, ଆମେ ଆମର ପୂର୍ବ କ୍ଲାସରେ ଉଦ୍ଭିଦରେ ପରିବହନ ବିଷୟରେ ଆମେ ପଢି ସାରିଛନ୍ତି। ଉଦ୍ଭିଦର କିପରି ପୋଷକ ପଦାର୍ଥର ପରିବହନ ହୁଏ, ଉଦ୍ଭିଦରେ କିପରି ଖାଦ୍ୟ ପ୍ରସ୍ତୁତ ଖାଦ୍ୟର ପରିବହନ ହୁଏ, ଏ ବିଷୟରେ ଆମେ ସମସ୍ତେ ପଢି ସାରିଛନ୍ତି। ଆଜିର ବିଷୟଟି ହେଉଛି ମନୁଷ୍ୟ ଶରୀରରେ ପରିବହନ। ତାହେଲେ ମନୁଷ୍ୟ ଶରୀରରେ କଣ ପରିବହନ ହୁଏ? ଆମେ ପୂର୍ବରୁ ପଢିଛନ୍ତି ଯେ ମନୁଷ୍ୟ ତାର ପରିପାକ କ୍ରିୟା ଦ୍ୱାରା ଖାଦ୍ୟ ଖାଇଥାଏ। ତେଣୁ ଖାଦ୍ୟ ହଜମ ହୁଏ ଏବଂ ହଜମ ହେଲା ପରେ ସେ ଖାଦ୍ୟ କଣ ହୁଏ ନା କୋଷ ନିକଟରେ ଯାଇ ପହଞ୍ଚେ। କ୍ଷୁଦ୍ରାନ୍ତ୍ରରେ ଖାଦ୍ୟ ଅବଶୋଷିତ ହେଲା ପରେ ରକ୍ତ ସାହାଯ୍ୟରେ ଯାଇ କୋଷ ନିକଟରେ ପହଞ୍ଚିଥାଏ। ସେଇଭଳି ମଧ୍ୟ ଆମେ ପଢିଛନ୍ତି, ଆମର ଶ୍ୱାସକ୍ରିୟା ସାହାଯ୍ୟରେ ଆମେ ଅମ୍ଳଜାନ କୋଷ ନିକଟରେ ପହଞ୍ଚିଥାଏ ମଧ୍ୟ ଆମେ ପଢି ସାରିଛନ୍ତି। ଏବଂ କୋଷରୁ ସଂଗୃହୀତ ଅଙ୍ଗାରକାମ୍ଳ ମଧ୍ୟ ରକ୍ତ ଆଣି ଫୁସଫୁସରେ ପହଞ୍ଚାଏ ଏବଂ ଫୁସଫୁସରୁ ବାହାରକୁ ଆସିଥାଏ। ଏହି ବିଷୟରେ ଆମେ ଆମର ଦୁଇଟି ପୂର୍ବ ଚାପ୍ଟରରେ ଅଲରେଡି ପଢି ସାରିଛନ୍ତି। ତାହେଲେ ମନୁଷ୍ୟର ଏ ପରିବହନରେ କଣ ହୁଏ ନା ମନୁଷ୍ୟର ଶରୀରରେ ଯୋଉ ପରିବହନ ହେଉଛି, ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ରକ୍ତ। ଏଇଟା ମଧ୍ୟ ଆମେ ନବମ ଶ୍ରେଣୀରୁ ମଧ୍ୟ ଆମେ ପଢିଛନ୍ତି ରକ୍ତ ବିଷୟରେ କିଛି। ତେଣୁ ରକ୍ତ ଦ୍ୱାରା ମନୁଷ୍ୟ ଶରୀରରେ ପରିବହନ ହୋଇଥାଏ ବା ରକ୍ତ ହେଉଛି ମନୁଷ୍ୟ ଶରୀରର ପରିବହନର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ରକ୍ତ ସାହାଯ୍ୟରେ ଅମ୍ଳଜାନ, ଅଙ୍ଗାରକାମ୍ଳ, ସରଳୀକୃତ ଖାଦ୍ୟ, ହରମୋନ, ହରମୋନ ବିଷୟରେ ତମାନେ ଏବେ ପଢିନ, ଆଗକୁ ପଢିବ। ଆମର ଯୋଉ ଏଣ୍ଡୋକ୍ରାଇନ ଗ୍ଲାଣ୍ଡ ବା ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି ଶରୀରରେ, ଅଷ୍ଟମରୁ ତମେ ଟିକେ ଟିକେ ପଢିଥିଲ। ପିଟୁଇଟାରୀ ଗ୍ଲାଣ୍ଡ ବିଷୟରେ ଆମେ ଜାଣିଥିଲ ବା ପୋଷ ଗ୍ରନ୍ଥି ବିଷୟରେ ଜାଣିଥିଲ। ତ ସେ କଣ କରେ ନା ହରମୋନ ଏକ ରାସାୟନିକ ତରଳ ପଦାର୍ଥ, ଯାହାକି ଆମ ଶରୀରରେ କ୍ଷରଣ ହୁଏ କିଛି ଗ୍ରନ୍ଥି ସାହାଯ୍ୟରେ, ଯାହାକୁ ଆମେ କହନ୍ତି ଅନ୍ତଃସ୍ରାବୀ ଗ୍ରନ୍ଥି। ଏବଂ ସେ ଗ୍ରନ୍ଥିରୁ ସେ ହରମୋନ ଗୁଡିକ କ୍ଷରଣ ହେଲା ପରେ ସେ ଆମ ଶରୀରର ବିଭିନ୍ନ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ତେଣୁ ଏଇ ଯୋଉ କାର୍ଯ୍ୟକୁ ସେ ନିୟନ୍ତ୍ରଣ କରୁଛି, ତାହା ନିୟନ୍ତ୍ରଣ କରିବା ପାଇଁ ତାର କାର୍ଯ୍ୟକାରୀ ଅଙ୍ଗ ପାଖରେ ଯାଇ ପହଞ୍ଚିବା ପାଇଁ ସେ ହରମୋନ ଗୁଡିକ କଣ କରିଥାଏ ନା ଗୋଟିଏ ଜାଗାରୁ କ୍ଷରଣ ହୋଇଥାଏ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଏବଂ ଅନ୍ୟ ଜାଗାରେ ଯାଇ ପହଞ୍ଚିଥାଏ, ଯାହାକି ତମେ ଆଗକୁ ୟା ପର ଚାପ୍ଟରରେ ତମେ ପଢିବ। ତେବେ ହରମୋନ ମଧ୍ୟ କଣ ହୁଏ ନା ପରିବାହିତ ହୋଇଥାଏ। ହରମୋନ ମଧ୍ୟ ସେ ରକ୍ତ ସାହାଯ୍ୟରେ ହିଁ ତାର କାର୍ଯ୍ୟକାରୀ ଅଙ୍ଗ ପାଖରେ ଯାଇ ପହଞ୍ଚିଥାଏ। ତେଣୁ ରକ୍ତରେ ଏଇଭଳି ହରମୋନ, ଅଙ୍ଗାରକାମ୍ଳ, ଅମ୍ଳଜାନ କଣ ହୁଏ ନା କୋଷ ନିକଟରେ ଯାଇ ପହଞ୍ଚିଥାଏ ବା ଆମର ପରିବାହିତ ହୋଇଥାଏ। ତେଣୁ ରକ୍ତରେ ଏଇଭଳି ଏଇ ଜିନିଷ ଗୁଡିକ ପରିବାହିତ ହୋଇଥାଏ। ତେଣୁ ରକ୍ତ ହେଉଛି ମନୁଷ୍ୟ ଶରୀରର ପରିବହନର ମୁଖ୍ୟ ଅଂଶ। ତାହେଲେ ଆଜିର ଆମର ଚାପ୍ଟର ଟପିକଟା ହେଉଛି ମନୁଷ୍ୟ ଶରୀରର। ତେଣୁ ମନୁଷ୍ୟ ଶରୀରରେ ପରିବହନରେ ରକ୍ତ ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ରକ୍ତ ସାହାଯ୍ୟରେ ପରିବାହିତ ହୋଇଥାଏ। ତେଣୁ ତାହେଲେ ଆମେ ଦେଖିବା, ତାହେଲେ ରକ୍ତ ସାହାଯ୍ୟରେ ଯେହେତୁ ପରିବାହିତ ହୋଇଥାଏ, ତାହେଲେ ରକ୍ତ କିପରି ପରିବାହିତ ହୋଇଥାଏ ବା ରକ୍ତ କିପରି ସଞ୍ଚାଳିତ ହୋଇଥାଏ? ତେଣୁ ଆମେ ଏବେ ଦେଖିବା ରକ୍ତ ସଞ୍ଚାଳନ। ଯେହେତୁ ଆମେ ଜାଣୁଛନ୍ତି ଯେ ରକ୍ତ ଦ୍ୱାରା ବିଭିନ୍ନ ପଦାର୍ଥର ସଞ୍ଚାଳନ ହୋଇଥାଏ ବା ପରିବାହିତ ହୋଇଥାଏ, ତେଣୁ ଆମେ ଏବେ ପଢିବା ରକ୍ତ ସଞ୍ଚାଳନ। ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ପାଇଁ ବା ରକ୍ତ ସଞ୍ଚାଳନ ମନୁଷ୍ୟ ଶରୀରରେ ମୁଖ୍ୟତଃ କିଛି ନଳୀ ମାଧ୍ୟମରେ ହୋଇଥାଏ। ସେ ନଳୀ ଗୁଡିକ କଣ ନା ସେଥିପାଇଁକା ଯୋଉ ନଳୀ ଗୁଡିକ ରହିଛି, ଯାହାକି ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନରେ ସାହାଯ୍ୟ କରିଥାଏ, ତାକୁ କହନ୍ତି ରକ୍ତ ବାହିନୀ ବା ବ୍ଲଡ ଭେସେଲ୍ସ। ତ ରକ୍ତ ସଞ୍ଚାଳନ ପାଇଁ, ତେଣୁ ରକ୍ତ ଯେତେବେଳେ ଆମେ କହୁଛନ୍ତି ଯେ ରକ୍ତ ଦ୍ୱାରା ବିଭିନ୍ନ ପଦାର୍ଥ ଶରୀରରେ ବିଭିନ୍ନ ପଦାର୍ଥର ପରିବହନ ହୋଇଥାଏ, ତେଣୁ ଏ ପରିବହନ ପାଇଁ ରକ୍ତ କୌଣସି କେମିତି ଗତି କରିଥାଏ ନା ରକ୍ତ ନଳୀ ମଧ୍ୟ ଦେଇ ଗତି କରିଥାଏ ଏବଂ ଏ ନଳୀ ଗୁଡିକୁ କହନ୍ତି ରକ୍ତ ବାହିନୀ। ରକ୍ତ ବାହିନୀ, ତେଣୁ ରକ୍ତ ବାହିନୀ ବା ତାକୁ ଆମେ କହିବା ବ୍ଲଡ ଭେସେଲ୍ସ। Blood vessels. ତାହେଲେ ଆମେ ଏଠି ଜାଣିଲେ ଯେ ମନୁଷ୍ୟ ଶରୀରରେ ପରିବହନର ମୁଖ୍ୟ ଭୂମିକା ଗ୍ରହଣ କରୁଛି ରକ୍ତ ଏବଂ ରକ୍ତ ସଞ୍ଚାଳିତ ହୋଇଥାଏ ରକ୍ତ ବାହିନୀ ଦ୍ୱାରା। ଏବେ ଦେଖିବା ଏଇ ରକ୍ତ ବାହିନୀ କେତେ ପ୍ରକାରର। ରକ୍ତ ବାହିନୀ ମୁଖ୍ୟତଃ ତିନି ପ୍ରକାରର। କଣ କଣ ନା ଶିରା, ଧମନୀ ଏବଂ ରକ୍ତ କୈଶିକ। ତାହେଲେ ରକ୍ତ ବାହିନୀର ଅର୍ଥ ଏଠି ଆମେ ଜାଣୁଛନ୍ତି ନଳୀ, ରକ୍ତ ନଳୀ। ରକ୍ତ ବାହିନୀ ବା ବଡି ସହଜରେ ବୁଝିବା ପାଇଁ ଏଠି ରଖିଦଉଛି ରକ୍ତ ନଳୀ। ଏଇ ଯୋଉ ରକ୍ତ ନଳୀ ରହିଛି, ଯାହା ମାଧ୍ୟମ ଦେଇ ରକ୍ତ ପରିବାହିତ ହୋଇଥାଏ, ଏ ନଳୀ ହଉଛି ଏକ ମୁହାଁ ରାସ୍ତା ଭଳି। ତା ମାନେ ଆମେ ଏଠି ତିନି ପ୍ରକାରର ବିଭାଗ କରୁଛନ୍ତି, କିନ୍ତୁ ଏଟା ନଳୀ ତ ନଳୀ ମଧ୍ୟ ଦେଇ ରକ୍ତ ଗୋଟିଏ ବାଟ ଦେଇ କେବଳ ଯାଇପାରିବ ଏବଂ ସେଇ ବାଟ ଦେଇ ତାହା ଆଉ ଓଲଟା ବା ବିପରୀତ ମୁଖୀ ହେଇକି ଆଉ ଫେରି ପାରିବନି। ସେଥିପାଇଁ ଏଠି ଆମେ ତାକୁ କହୁଛନ୍ତି ଯେ ଏ ରକ୍ତ ବାହିନୀ ଗୁଡିକ ହେଉଛି ଏକ ମୁହାଁ ରାସ୍ତା ପରି। ତେଣୁ ଏହାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି ବା ତିନି ପ୍ରକାରର। କଣ ପାଇଁ ତିନି ପ୍ରକାରର ନା, ଏ ରକ୍ତ ବାହିନୀ ମଧ୍ୟ ଦେଇ ଆମେ ଗୋଟେ ଜିନିଷ ଆମେ ଏଠି ଜାଣିଦେବା ଯେ ଏ ଯୋଉ ତିନି ପ୍ରକାରର ହେଲା, ତା ମାନେ ଏଇଟା ଏ ନଳୀଟା ମୁଖ୍ୟତଃ କଣ ହୁଏ ନା, ଶରୀରରେ ଗୋଟେ ଅଙ୍ଗ ରହିଛି ଯାହା ନାଁ ହଉଛି ହୃତ୍ପିଣ୍ଡ। ହୃତ୍ପିଣ୍ଡର କାମ ହେଉଛି, ହୃତ୍ପିଣ୍ଡ ଅନବରତ ସବୁ ସମୟରେ ସଂକୋଚନ ପ୍ରସାରଣ ହୋଇଥାଏ। ତାର କାମ ହଉଛି କଣ? Just like a pumping machine। ସେ ସଂକୁଚିତ ପ୍ରସାରଣ ହବ ପମ୍ପିଂ ମେସିନ ଭଳି। ତାର କାମ ହଉଛି, ସେ ପମ୍ପିଂ ହବା ଦ୍ୱାରା ବା ସଂକୁଚିତ ପ୍ରସାରଣ ହେବା ଦ୍ୱାରା କଣ ହୁଏ ନା, ଶିରା ଧମନୀ ବା ରକ୍ତ କୌଶିକ ମଧ୍ୟରେ ରକ୍ତ ପରିବାହିତ ହୋଇଥାଏ। ବା ଏ ରକ୍ତ ମଧ୍ୟରେ, ରକ୍ତ ନଳୀ ମଧ୍ୟରେ ରକ୍ତ କିପରି ପରିବାହିତ ହୋଇଥାଏ ନା, ହୃତ୍ପିଣ୍ଡ ଦ୍ୱାରା। ହୃତ୍ପିଣ୍ଡ ହେଉଛି ଅନ୍ୟ ଏକ ଅଙ୍ଗ ଯାହାକି ରକ୍ତ ସଞ୍ଚାଳନରେ ସାହାଯ୍ୟ କରିଥାଏ। ହୃତ୍ପିଣ୍ଡ ବିଷୟରେ ଆମେ ଅଧିକ ୟା ପରେ ମଧ୍ୟ ପଢିବା। ତେଣୁ ହୃତ୍ପିଣ୍ଡର କାମ ହେଉଛି ସଂକୋଚନ ପ୍ରସାରଣ ଦ୍ୱାରା ରକ୍ତ ନଳୀ ମଧ୍ୟକୁ, ରକ୍ତ ବାହିନୀ ମଧ୍ୟକୁ ବା ରକ୍ତ ନଳୀ ମଧ୍ୟକୁ ରକ୍ତର ସଞ୍ଚାଳନ କରେଇବା, ଗତି କରେଇବା। ତେଣୁ ହୃତ୍ପିଣ୍ଡରୁ ରକ୍ତ କଣ ହୁଏ ନା, ହୃତ୍ପିଣ୍ଡରୁ ରକ୍ତ ନଳୀ ମଧ୍ୟକୁ ଯାଇଥାଏ, ନଳୀ ମଧ୍ୟରୁ ରକ୍ତ ହୃତ୍ପିଣ୍ଡ ମଧ୍ୟକୁ ଆସିଥାଏ। ତେଣୁ ହୃତ୍ପିଣ୍ଡରୁ ରକ୍ତ ନଳୀ ମଧ୍ୟକୁ ଯାଇଥାଏ ଧମନୀ ଦ୍ୱାରା। ହୃତ୍ପିଣ୍ଡ, ମୁଁ ଖାଲି ଏଠି ରୁ ଲେଖି ଦଉଛି। ହୃତ୍ପିଣ୍ଡରୁ ଧମନୀକି ଆସିଲା ରକ୍ତ, ହୃତ୍ପିଣ୍ଡରୁ ଧମନୀକୁ। ଏବଂ ଶିରା ହଉଛି କଣ? ହୃତ୍ପିଣ୍ଡକୁ। ତେଣୁ ହୃତ୍ପିଣ୍ଡକୁ ଶିରା ଦ୍ୱାରା ରକ୍ତ ଆସିଥାଏ ଏବଂ ହୃତ୍ପିଣ୍ଡରୁ ଧମନୀକୁ ରକ୍ତ ଯାଇଥାଏ। ରକ୍ତ କୈଶିକ କଣ? ହଁ, ରକ୍ତ କୈଶିକ ହେଉଛି ହୃତ୍ପିଣ୍ଡରୁ ଶିରା ଧମନୀ, ତା ମାନେ ଏଟା ସଂଯୋଜିତ ହେଇକି ରହିଥାଏ ହୃତ୍ପିଣ୍ଡ ସହିତ। ତେଣୁ ହୃତ୍ପିଣ୍ଡ ଏକ ଅଙ୍ଗ ଯାହାର କାମ ହଉଛି ସଂକୋଚନ ପ୍ରସାରଣ। ସଂକୋଚନ ପ୍ରସାରଣ ଦ୍ୱାରା ହୃତ୍ପିଣ୍ଡକୁ ଏବଂ ହୃତ୍ପିଣ୍ଡରୁ ରକ୍ତର ପରିବାହିତ ହୋଇଥାଏ ଶିରା ଏବଂ ଧମନୀକୁ। ତେଣୁ ଶିରା ଧମନୀକୁ ରକ୍ତ ପ୍ରବେଶ କଲା ପରେ ତାଙ୍କର ମୁଖ୍ୟ କାର୍ଯ୍ୟଟା କଣ ନା, ତାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି କଣ କରିବା ନା, ବିଭିନ୍ନ ପଦାର୍ଥ, ଅମ୍ଳଜାନ, ଅଙ୍ଗାରକାମ୍ଳ, ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ, ୟୁରିଆ ଏବଂ ବିଭିନ୍ନ ପ୍ରକାର ପଦାର୍ଥର ବା ପୋଷକ ପଦାର୍ଥକୁ ନେଇକି କୋଷ ନିକଟରେ ପହଞ୍ଚେଇବା ତାର ମୁଖ୍ୟ କାର୍ଯ୍ୟ। କିନ୍ତୁ କାହା ଦ୍ୱାରା ହୋଇଥାଏ ନା, ନଳୀ ଦ୍ୱାରା ହୋଇଥାଏ। ତେଣୁ ଏ ସବୁ ପଦାର୍ଥକୁ ପରିବାହିତ କରିବା ନଳୀର କାମ। ତେଣୁ ହୃତ୍ପିଣ୍ଡ କେବଳ ସଂକୋଚନ ପ୍ରସାରଣ କଲା। ସଂକୋଚନ ପ୍ରସାରଣ କରିବା ଦ୍ୱାରା ହୃତ୍ପିଣ୍ଡରୁ ବିଭିନ୍ନ ପଦାର୍ଥ ଶିରାକୁ ଏବଂ ଧମନୀକୁ, ଶିରାରୁ ଏବଂ ଧମନୀ ମଧ୍ୟରେ ପରିବାହିତ ହୋଇଥାଏ। ତାହେଲେ ପରିବାହିତ ହେଲା ପରେ ମୁଖ୍ୟ କାର୍ଯ୍ୟ କୋଉଟା? କୋଷ ନିକଟରେ ନେଇକି ପହଞ୍ଚେଇବା ବା କୋଷରୁ ସଂଗ୍ରହ କରିବା। ତେଣୁ କଣ ହୁଏ ନା, ଏଇ ହୃତ୍ପିଣ୍ଡରୁ, ଏଇଟା ମନେକର ମୁଁ କହୁଛି ଏଠି ହୃତ୍ପିଣ୍ଡ, ହୃତ୍ପିଣ୍ଡର ଏଟା ଚିତ୍ର ନୁହେଁ, ମୁଁ ଖାଲି ଗୋଟେ ଏଇଭଳି ଭାବରେ ଗୋଟେ ବୁଝିବା ପାଇଁକା କରିଦଉଛି। ତେଣୁ ହୃତ୍ପିଣ୍ଡରୁ, ମନେକର ମୁଁ ଏଠି କହୁଛି, ହୃତ୍ପିଣ୍ଡରୁ ଆସିଲା ରକ୍ତ, ହୃତ୍ପିଣ୍ଡକୁ ଆସିଲା ରକ୍ତ, ହୃତ୍ପିଣ୍ଡକୁ ରକ୍ତ ଆସିଲା, ହୃତ୍ପିଣ୍ଡରୁ ରକ୍ତ ବାହାରକୁ ଗଲା। ଆସିବ କୋଉଠୁ ଆସିବ ନା, କୋଷ ନିକଟରୁ ସଂଗୃହୀତ ହୋଇ ହୃତ୍ପିଣ୍ଡକୁ ଆସିବ। ତାହେଲେ ଏଇଠି ହେଲା କୋଷ। କୋଷରୁ ଆସିବ, ଯିବ କୋଉଠିକୁ? କୋଷ ନିକଟକୁ ଯିବ। ତାମାନେ ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗର ଥିବା ପ୍ରତ୍ୟେକଟି କୋଷ ନିକଟରେ ଯାଇକି ରକ୍ତ ପହଞ୍ଚିବାର ଅଛି, ସେଠୁ ହିଁ ସଂଗୃହୀତ ହେଇକି ଆସିବାର ଅଛି। ତାହେଲେ କୋଷରୁ ଯେତେବେଳେ ସେ ସଂଗୃହୀତ କରିକି ଆଣିବ ଏବଂ ନେଇକି ପହଞ୍ଚେଇବ, ତାହେଲେ ଏଇ ଯୋଉ ଆସିଲା ଯୋଉ ଶିରା ଦ୍ୱାରା ଏବଂ ଗଲା ଯୋଉ ଧମନୀ ଦ୍ୱାରା, ଏଗୁଡିକ କୋଷ ନିକଟରେ ଯାଇ କେମିତି ପହଞ୍ଚିଥାଏ ନା, ହୃତ୍ପିଣ୍ଡରୁ ବାହାରିଲା ପରେ ସେମାନେ ଶାଖା ପ୍ରଶାଖାରେ ବିଭକ୍ତ ହୋଇଥାନ୍ତି। ତେଣୁ ପ୍ରଥମେ ଏଇଟା ମନେକର ଆସିଲା ଧମନୀ। ଧମନୀ ଶାଖା ପ୍ରଶାଖିତ ହେଲା, ଶାଖା, ପ୍ରଶାଖା, ଉପଶାଖା, ଏଇଭଳି ଭାବରେ। ତାମାନେ ଏଇଭଳି ଭାବରେ ସେଟା କଣ ହେଲା? ଏଠି ଆମେ ଶିରା ଧମନୀ ବୁଝିକି ଜାଣିଛନ୍ତି। ଏବେ ବର୍ତ୍ତମାନ ରକ୍ତ କୈଶିକ ଦେଖୁଛନ୍ତି। ମନେକର ମୁଁ ଏଠି କହିଲି ଶିରା, ଶିରା ଆସିଲା, ଶାଖାୟିତ ହେଇଗଲା। ଏ ଶାଖା ଗୁଡିକ ପୁଣି ପ୍ରଶାଖାରେ ବିଭକ୍ତ ହେଇଗଲା। ଏ ପ୍ରଶାଖା ପୁଣି ଏଇଭଳି ଭାବରେ ଭାଗ ହେଇ ହେଇକା ଶେଷରେ ଅତି ସୂକ୍ଷ୍ମ ନଳୀ। ଅତି କୈଶିକର ଅର୍ଥ ହଉଛି ଅତି ସୂକ୍ଷ୍ମ ନଳୀ। ତେଣୁ ଅତି ସୂକ୍ଷ୍ମ ନଳୀ, ତାମାନେ ଶିରା ଏଠି ଅତି ସୂକ୍ଷ୍ମ ନଳୀରେ ବିଭକ୍ତ ହେଇଗଲା, ତାକୁ ଆମେ କହିବା ଶିରାର ରକ୍ତ କୈଶିକ। ଠିକ ସେଇଭଳି ଯଦି ଆମେ ଧମନୀ ବି ଧରିବା, ଯଦି ଆମେ ଉଦାହରଣ ଧମନୀ ନବା, ଧମନୀ ମଧ୍ୟ ସେଇଭଳି ଏଗୁଡିକ ମଧ୍ୟ ବିଭାଜିତ ହେଇ ହେଇ ଶାଖା, ପ୍ରଶାଖା, ଉପଶାଖା ଇତ୍ୟାଦିରେ ବିଭାଜିତ ହେଇ ହେଇ ରକ୍ତ କୈଶିକରେ ବିଭକ୍ତ ହୋଇଥାଏ। ତେଣୁ ଶିରା, ଧମନୀ, ରକ୍ତ କୈଶିକ। ରକ୍ତ କୈଶିକ ସେ ଶିରାର ରକ୍ତ କୈଶିକ ହେଇପାରେ କିମ୍ବା ଧମନୀର ରକ୍ତ କୈଶିକ ହୋଇପାରେ। ତାର ଏଇଠି ମୁଁ ଟିକେ ଗୋଟେ କହୁଛି, ଏଇଟା ମନେକର କୋଷ। କୋଷ ହେଲେ ତାହେଲେ ଏଠି କଣ ହବ ନା କୋଷର କାମ ହେଉଛି କଣ ନା କୋଷ ସରି ସରି ଶିରାର କାମ ହେଉଛି କଣ ନା କୋଷ ନିକଟରୁ ରକ୍ତକୁ ଗ୍ରହଣ, ରକ୍ତ ଦ୍ଵାରା ବିଭିନ୍ନ ପଦାର୍ଥକୁ ଗ୍ରହଣ କରିବା। କୋଷ ମଧ୍ୟରେ ବିପାକୀୟ ପ୍ରକ୍ରିୟା ଦ୍ଵାରା, ଯେମିତି କି ଆମେ କହିବା ଯେ ବିପାକୀୟ ପ୍ରକ୍ରିୟା ଦ୍ଵାରା, ମୁଁ ଏଠି ଧମନୀରୁ ଆରମ୍ଭ କରୁଛି। ଯେମିତି ଆମେ ଦେଖିବା ଧମନୀ ଦ୍ଵାରା, ମନେକର ଧମନୀ ଦ୍ଵାରା ହୃତ୍ପିଣ୍ଡରୁ ରକ୍ତ ଯାଇ କୋଷ ନିକଟରେ ପହଞ୍ଚିଲା। ରକ୍ତରେ ଯାଇଥିବ ଅମ୍ଳଜାନ, ଶ୍ୱାସକ୍ରିୟା ମାଧ୍ୟମରେ ଫୁସଫୁସକୁ ଅମ୍ଳଜାନ ଆସିଥିଲା ଏବଂ ଫୁସଫୁସରୁ ଅମ୍ଳଜାନ କୋଷ ନିକଟକୁ ଗଲା ରକ୍ତ ସାହାଯ୍ୟରେ। ତେଣୁ କୋଷ ନିକଟରେ ଅମ୍ଳଜାନ ପହଞ୍ଚିଲା ପରେ ଏଠି ଅମ୍ଳଜାନ ପହଞ୍ଚିଗଲା। ଠିକ ସେଇଭଳି ପାକକ୍ରିୟା ଦ୍ଵାରା ଖାଦ୍ୟ ପହଞ୍ଚିଛି ବା ଗ୍ଲୁକୋଜ ପହଞ୍ଚିଛି। ତେଣୁ ଏଇ ସବୁ ଯୋଉ ଜିନିଷ ର ବିପାକ ହେଲା, ତାର ଯୋଉ ବିପାକୀୟ ପ୍ରକ୍ରିୟା ବା ଚୟାପଚୟ ପ୍ରକ୍ରିୟା କେଉଁଠି ହବ? କୋଷ ମଧ୍ୟରେ ହେବ। ତେଣୁ ଏଠି କଣ ହେଲା ନା ଧମନୀ ଦ୍ଵାରା ଆସିକି ରକ୍ତ ସାହାଯ୍ୟରେ ଗ୍ଲୁକୋଜ ବା ଶ୍ଵେତସାର ଜାତୀୟ ଖାଦ୍ୟ, ଅମ୍ଳଜାନ ପହଞ୍ଚିବ। ପହଞ୍ଚିଲା ପରେ ସେଠି କଣ ହେଲା ନା ତାର ଚୟାପଚୟ ପ୍ରକ୍ରିୟାରୁ ନିର୍ଗତ ହବ କିଏ ନା ଅଙ୍ଗାରକାମ୍ଳ ନିର୍ଗତ ହବ ଆଉ ବର୍ଜ୍ୟବସ୍ତୁ ନିର୍ଗତ ହବ। ତ ଏଗୁଡିକ କଣ ହେଲା ନା ଆସିଲା ଧମନୀ ସାହାଯ୍ୟରେ ଏବଂ ଗଲା ଶିରା ସାହାଯ୍ୟରେ। ତେଣୁ ଏଠି ମଝିରେ କୋଷକୁ ଘେରିକି ରହିଛି କିଏ ନା ଧମନୀର ଅତି ସୂକ୍ଷ୍ମ ନଳିକା, ଯାହାକୁ ଆମେ କହୁଛନ୍ତି ରକ୍ତ କୈଶିକ, ଧମନୀର ରକ୍ତ କୈଶିକ। ଏବଂ ଯିଏ ଆସିକି ଦେଲା ରକ୍ତରେ ଅମ୍ଳଜାନ ମିଶ୍ରିତ ରକ୍ତ ଧମନୀରୁ, ହୃତ୍ପିଣ୍ଡରୁ ଆସିକି ଯିଏ ଆସିକି ଯାହା ଦ୍ଵାରା ଆସିକି ପହଞ୍ଚିଲା, ସେଲା ଧମନୀର ରକ୍ତ କୈଶିକ। ଏବଂ ସେଇଠୁ ପୁଣି କଣ ହେଲା ନା ଅତି ସେଇ ସରୁ ନଳୀ ଦ୍ଵାରା ବାହାରିଗଲା। ଏଠି ଯୋଉ ଯୋଉ ଅତି ସୂକ୍ଷ୍ମ ନଳୀ କୋଷକୁ ଘେରିକି ରହିଛି, ଯେଉଁ ରକ୍ତ କୈଶିକ ଦ୍ଵାରା, ଧମନୀର ରକ୍ତ କୈଶିକ, ଯେଉଁ ରକ୍ତ କୈଶିକ ଦ୍ଵାରା ଏହା ଗ୍ରହଣ କଲା ଅଙ୍ଗାରକାମ୍ଳ ବର୍ଜ୍ୟବସ୍ତୁ କୋଷରୁ, ସେଗୁଡିକ ହେଲା ଶିରାର ରକ୍ତ କୈଶିକ। ତେଣୁ ଏଗୁଡିକ ପୁନଃ ଯାଇକି ପହଞ୍ଚିଗଲା ହୃତ୍ପିଣ୍ଡରେ। ତାହେଲେ ଏଠି ଆମେ ଜାଣିଲେ ଶିରା କଣ, ଧମନୀ କଣ, ରକ୍ତ କୈଶିକ କଣ, ଏମାନଙ୍କର କାର୍ଯ୍ୟ କିପରି। ଆଚ୍ଛା, ଆମେ ଏଠି ଜାଣିଛନ୍ତି ଯେ ହୃତ୍ପିଣ୍ଡରୁ ରକ୍ତ ଯିଏ ନେଇକି ଗଲା ସେ ହେଲା ଧମନୀ ବା ତାକୁ ଇଂଲିଶରେ କହନ୍ତି କଣ ଆର୍ଟେରୀ। ଶିରାକୁ କହୁଛନ୍ତି ଭେନ୍ ଏବଂ ବ୍ଲଡ ଯୋଉଟା ହଉଛି ରକ୍ତ କୈଶିକ ହେଲା ବ୍ଲଡ କ୍ୟାପିଲାରିଜ। ଧମନୀ ଧରିବ ଯିବ, ତେଣୁ ହୃତ୍ପିଣ୍ଡରୁ ଯିଏ ଧଇଲା ରକ୍ତ ଗଲା ସେ ହେଲା ଧମନୀ, ଧ ଅ ଆର୍ଟେରୀ। ସହଜରେ ମନେ ରଖିବା ପାଇଁ ରକ୍ତ କୈଶିକ, ଧମନୀ, ଶିରା ଆମେ ବୁଝିଗଲେ। ଅନ୍ୟଟି ହେଲା ଆମର ଶିରା ବା ଭେନ୍ ଏବଂ ବ୍ଲଡ କ୍ୟାପିଲାରିଜ। ଏଠି ଗୋଟେ କଥା କହିବା ନା ହୃତ୍ପିଣ୍ଡଟି ରହୁଛି କଣ ନା ହୃତ୍ପିଣ୍ଡଟି ରହୁଛି ଆମର ବକ୍ଷ ଗହ୍ୱର ମଧ୍ୟରେ। ତାମାନେ ବକ୍ଷ ଗହ୍ୱର ମାନେ ଆମ ଶରୀରର ଏଇ ବକ୍ଷ ଗହ୍ୱର ମଧ୍ୟରେ କଣ ରହିଲା ନା ହୃତ୍ପିଣ୍ଡଟି ରହିଲା। ହୃତ୍ପିଣ୍ଡରୁ ପାଦ ପର୍ଯ୍ୟନ୍ତ, ପୁରା ପାଦରେ ଥିବା ଶେଷ କୋଷ ପର୍ଯ୍ୟନ୍ତ, ହୃତ୍ପିଣ୍ଡରୁ ମଥା ମୁଣ୍ଡର ଥିବା ପ୍ରତ୍ୟେକଟି କୋଷ ପର୍ଯ୍ୟନ୍ତ ରକ୍ତର ପରିବହନ ହେଉଛି ଧମନୀ ଦ୍ଵାରା ହେଉଛି, କୋଷ ଦ୍ଵାରା ହେଉଛି, ସରି ସରି ଶିରା ଦ୍ଵାରା ହେଉଛି। ଶିରାରୁ ରକ୍ତ ତଳୁ ଉପରକୁ ଆଣିକି ପହଞ୍ଚେଉଥିବ, ସେଇଭଳି ମୁଣ୍ଡରୁ ଆଣିକି ହୃତ୍ପିଣ୍ଡରେ ପହଞ୍ଚଉଥିବ। ତାହେଲେ ଧମନୀ ଯାଉଛି କଣ ନା ଆମର ଗ୍ରାଭିଟିର ପଜିଟିଭ ଡିରେକ୍ସନରେ, ବା ଆମର ମାଧ୍ୟାକର୍ଷଣ ଶକ୍ତିର ଆଡକୁ ଯାଉଛି। କିନ୍ତୁ ଶିରା ଓଲଟା ଦିଗରେ ଆଣୁଛି, ମାଧ୍ୟାକର୍ଷଣ ଶକ୍ତିର ବିପରୀତ ଦିଗରେ ଆଣୁଛି। ତେଣୁ ଧମନୀରେ ରକ୍ତ ପରିବାହିତ ହେବା ସହଜ, କିନ୍ତୁ ଶିରା ଯେହେତୁ ଓଲଟା ଆଣିଥାଏ, ତେଣୁ ଶିରାରେ ରକ୍ତ ପରିବାହିତ ହେବା କଷ୍ଟ। ସେଥିପାଇଁ ଧମନୀ ମଧ୍ୟରେ ଆମେ ଜାଣିଛନ୍ତି ଯେ ଏଗୁଡିକ ହେଉଛି ଏକ ମୁହାଁ ନଳୀ, ନଳୀ ଭରି ଯେ ଧମନୀ ବା ଶିରା, ଏମାନେ ହଉଛନ୍ତି ଏକ ମୁହାଁ ନଳୀ। ଏକ ମୁହାଁ ନଳୀ ତାମାନେ ରକ୍ତ କେବଳ ଗୋଟିଏ ଆଡକୁ ଯାଇପାରିବ। ତେଣୁ ଧମନୀରେ କଣ ହଉଛି ନା ହୃତ୍ପିଣ୍ଡରୁ ରକ୍ତ ଯାଉଛି। ଏଇଠୁ ମଝିରୁ ମୁଣ୍ଡ ପାଖକୁ ଆସିବା ତାର ଡିଷ୍ଟାନ୍ସ ହଉଛି କମ, ଅଳ୍ପ। ତେଣୁ ଏଠିକି ଆସିଲେ ମଧ୍ୟ ଏଠି ଆମର ବିପରୀତ ଦିଗରେ, ମାନେ ଧମନୀରେ ରକ୍ତ ଆମର ମାଧ୍ୟାକର୍ଷଣ ଶକ୍ତିରେ ବିପରୀତ ଦିଗରେ ଗଲେ ଏଠି ଡିଷ୍ଟାନ୍ସ କଭର ବହୁତ କମ, କିନ୍ତୁ ପାଦ ପର୍ଯ୍ୟନ୍ତ ଗଲେ ଡିଷ୍ଟାନ୍ସ କଭର ଅଧିକ। ତେଣୁ ଧମନୀରେ ରକ୍ତ ପରିବାହିତ ହେଉଥିବା ସମୟରେ ତାହା ସହଜରେ ପରିବାହିତ ହୋଇପାରିଥାଏ। ତେଣୁ ଧମନୀ ମଧ୍ୟରେ ପରିବାହିତ ହେବା ପାଇଁ, ରକ୍ତ ସହଜରେ ପରିବାହିତ ହେବା ପାଇଁ କୌଣସି କପାଟିକା ନାହିଁ। କିନ୍ତୁ ଶିରା ମଧ୍ୟରେ, ଏଠି ହେଲା ଧମନୀ, ଧମନୀରେ ସେ ଯାଉଛି ପଜିଟିଭ ଡିରେକ୍ସନରେ, ମାଧ୍ୟାକର୍ଷଣ ଶକ୍ତିର ଆଡକୁ ଯାଉଛି। କିନ୍ତୁ ଶିରାରେ କଣ ହେଲା ନା ତାର ଓଲଟା ଆସୁଛି। ତେଣୁ ଶିରା ମଧ୍ୟରେ ରହିଛି କପାଟିକା, କପାଟିକା ବା ଭାଲ୍ଭ, କପାଟିକା। ତାହେଲେ କଣ ନା ରକ୍ତ ଯେତେବେଳେ ଶିରା ମଧ୍ୟ ଦେଇ ଗତି କରିଥାଏ, ଥରେ ସେ କଣ ହୁଏ ନା ଶିରା ମଧ୍ୟରେ ଯୋଉ ମାଂସପେଶୀ ରହିଛି, ତାର ଯୋଉ କାନ୍ଥରେ, ସେଗୁଡିକ ମଧ୍ୟ ସଂକୁଚିତ ପ୍ରସାରିତ ହେଇଥାଏ। ଆମେ ଖାଦ୍ୟ ନଳୀ ବିଷୟରେ ପଢିଥିଲେ। ଖାଦ୍ୟ ନଳୀରେ ପୁରଃସରଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ କଣ ହୁଏ ନା ପୁରଃସରଣ ପ୍ରକ୍ରିୟା ଦ୍ୱାରା ସଂକୁଚିତ ପ୍ରସାରିତ ମାଂସପେଶୀ ଗୁଡିକ ହେଉଥିବାରୁ କଣ ହୁଏ ନା ଖାଦ୍ୟଟା ସହଜରେ ଯାଇ ଆମର ପାକସ୍ଥଳୀରେ ପହଞ୍ଚିଥାଏ, ଆମେ ପଢିଥିଲେ। ଏଠି ମଧ୍ୟ ଶିରା ମଧ୍ୟରେ ରହିଛି କିଛି ମାଂସପେଶୀ। ସେ ମାଂସପେଶୀର ସଂକୋଚନ ପ୍ରସାରଣ ଯୋଗୁ ରକ୍ତ ତଳୁ ଉପରକୁ ଗତି କରିଥାଏ ଏବଂ ମଝିରେ ମଝିରେ ରହିଛି କପାଟିକା ବା ଭାଲ୍ଭ। ଏହା ହେଉଛି କିପରି ନା ଇଏ ଯୋଉ କପାଟିକା ଗୁଡିକ କେମିତି କାମ କରିଥାଏ ନା ଥରେ ରକ୍ତ ଏପଟକୁ ଗତି କଲା ପରେ ଆଉ ଯେତେବେଳେ ସେଟା ଫେରିବାକୁ ଚାହିଁବ, ଏଟା ବନ୍ଦ ହେଇଯିବ। ଏଇଭଳି ଭାବରେ ଅଛି, ଏମିତି ଭାବରେ ଥାଏ, ପୁରା ଏଟା ବନ୍ଦ ହେଇଯିବ। ତେଣୁ ରକ୍ତ ପଛକୁ ଆଉ ଫେରି ପାରିବନି, କେବଳ ଗୋଟିଏ ଦିଗରେ ହିଁ ଗତି କରିପାରିବ। ଧମନୀରେ କୌଣସି କପାଟିକା ନାହିଁ, କିନ୍ତୁ ଶିରା ମଧ୍ୟରେ ରହିଛି କପାଟିକା। ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ଶିରା, ଧମନୀ, ରକ୍ତ କୈଶିକ ମାଧ୍ୟମରେ କିପରି ହେଉଛି, ଏହାକୁ ପ୍ରଥମେ ଜଣେ ବ୍ରିଟିଶର ଡାକ୍ତର ୱିଲିୟମ ହାର୍ଭେ ଏହି ବିଷୟରେ ପ୍ରଥମେ ଦର୍ଶାଇଥିଲେ ବା ବୁଝାଇଥିଲେ। ତେଣୁ ମୁଁ ଆଶା କରୁଛି ତୁମେ ମାନେ ରକ୍ତ କୈଶିକ, ଶିରା, ଧମନୀ ବା ରକ୍ତ ସଞ୍ଚାଳନର ବିଭିନ୍ନ ନଳୀ ଗୁଡିକ ମାଧ୍ୟମରେ ବିଷୟରେ ତୁମେ ମାନେ ଭଲ ଭାବରେ ବୁଝିପାରିଥିବ। ଆମର ପରବର୍ତ୍ତୀ କ୍ଲାସରେ ଆମେ ପଢିବା ହୃତ୍ପିଣ୍ଡ, ହୃତ୍ପିଣ୍ଡ କିପରି କାର୍ଯ୍ୟ କରିଥାଏ, ହୃତ୍ପିଣ୍ଡର ଗଠନ ଇତ୍ୟାଦି। ତେଣୁ ଯଦି ମୋର ପୂର୍ବ ଭିଡିଓ ଗୁଡିକ ତମେ ଦେଖିବାକୁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟ ଭିଡିଓ ଗୁଡିକ ମଧ୍ୟ, ପୂର୍ବ ଭିଡିଓ ଗୁଡିକ ମଧ୍ୟ ଦେଖିପାରିବେ। ମୁଁ ଆଶା କରୁଛି ତୁମେ ମାନେ ସହଜରେ ବୁଝିପାରିଥିବ। Thank you very much.